ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ ନଦୀରୁ ଧୀରେ ଧୀରେ କିଛିଟା କମିଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ଯେମିତି ଥିଲା ଏବେ ବି ସେମିତି ଅଛି। ବର୍ତ୍ତମାନ ଆମେ ତେନ୍ତୁଳିଡିହି ପଞ୍ଚାୟତରେ ଅଛୁ, ଚାନ୍ଦୁଆଲି ବ୍ଲକ ଏବଂ ବଇଁଚା ଗାଁ। ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ନିଜେ ଆସିଛନ୍ତି, ଏଠି କିଛି ସମୟ ଆଗରୁ ଆମେ କଥା ହେଉଥିଲୁ, ନିଜେ ଅଛନ୍ତି ମନମୋହନ ସାମଲ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ସଞ୍ଜୀବକୁ କହିବି ଦେଖାଇବେ ଯେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଦେଖିପାରୁଥିବେ ଦୂରରେ, କିଛି ଦୂରରେ କିଛି ଘର ବି ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠାରେ ଯାହା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଅଛି, କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲୁ ଯେ ପ୍ରଶାସନିକ ସହାୟତା ବା ସରକାରୀ ସହାୟତା, ତାହା ରିଲିଫ ହେଉ ବା ତା ଯେକୌଣସି ସହାୟତା ହେଉ, ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ତାଙ୍କ ନିକଟରେ। ତେବେ ବର୍ତ୍ତମାନ ଆମ ସହିତ ଆଲୋଚନା କରିବା, ଆମ ସହିତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଲଗାତାର ଭାବେ ଆମେ 4-5 ଦିନ ଧରିକି ଓଡ଼ିଶାର ଯେଉଁ ବନ୍ୟାଞ୍ଚଳ ଯେତିକି ରହିଛି, ଯେଉଁ ଯେଉଁ ଜିଲ୍ଲାକୁ ପ୍ରଭାବିତ କରିଛି ବନ୍ୟା, କେଉଁଠି ବ୍ରାହ୍ମଣୀ ନଦୀ ଗାଁ ଭିତରେ ପଶିଯାଇଛି, ତ କେଉଁଠି ମହାନଦୀ, ଏଠି ବୈତରଣୀ ନଦୀ ଏବଂ ଶାଳନ୍ଦୀ ନଦୀ ଲୋକଙ୍କର ଦୁଃଖ ବଢ଼ାଇଛି। ଆପଣ କେଉଁ କେଉଁ ଅଞ୍ଚଳ ବୁଲିଲେଣି, ଲୋକ କିପରି ଭାବେ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କୁ କିଛି ସହାୟତା ମିଳୁଛି କି ନାହିଁ? ଆମେ 5 ଦିନ ଧରି ବନ୍ୟାଞ୍ଚଳ ସବୁଆଡ଼େ ବୁଲୁଛୁ, ଆରେଡ଼ିରୁ ଆରମ୍ଭ କରି ଆଖଣ୍ଡଣୀ ପଛଟା ଆଖଣ୍ଡଣୀ ଆରେଡ଼ି ଆରେଡ଼ି ପାଣି, ଯେଉଁଦିନ ଦୁର୍ଦ୍ଦଶା ସବୁଆଡ଼େ ପାଣି ଘେରରେ ଲୋକ ଅଛନ୍ତି। ଉଦ୍ଧାର କାର୍ଯ୍ୟ 5 ଦିନ ଭିତରେ ସରକାରଙ୍କ ତରଫରୁ କିଛି କରାଯାଇପାରିଲା ନାହିଁ ଏବଂ ପାଣି ଘେରରେ ଲୋକ ଅଛନ୍ତି। ନିଜର ଡଙ୍ଗା ରିକ୍ୟୁସନ୍ ଗୋଟେ ବର୍ଷ ଆଗରୁ ହେବା କଥା, ଡଙ୍ଗା ରିକ୍ୟୁସନ୍ ହେଇନି। ଆଜି ପର୍ଯ୍ୟନ୍ତ ସରପଞ୍ଚମାନଙ୍କୁ ଗୋଟିଏ ଡଙ୍ଗା 5 ଦିନ ଭିତରେ ମିଳିପାରିଲାନି ଏବଂ ମୁଠେ ଚୁଡ଼ା ମିଳିନି। ରିଲିଫ ତ ବହୁତ ଦୂରର କଥା, ବିଶୋଧନ ପାଣି ବିଶୋଧନ ହେଉନି, ଗୋଖାଦ୍ୟ ଏପର୍ଯ୍ୟନ୍ତ ଗୋଖାଦ୍ୟ କାହାରିକି ଗୋଟେ ଗ୍ରାମ ଗୋଖାଦ୍ୟ ମିଳିପାରିଲାନି। ଗାଈ ପାଣି ଘେରରେ ଅଛନ୍ତି ଏବଂ ଖାଇବାର କିଛି ସମ୍ଭାବନା ନାହିଁ, ତା କୁଟା ପର୍ଯ୍ୟନ୍ତ ପଚିଯାଇଛି ଏବଂ ସେ ଗାଁ ଭିତରେ ଅଛନ୍ତି, ଗୋଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚାଯାଇପାରିଲାନି ଏବଂ ଲକ୍ଷ ଲକ୍ଷ ଲୋକ ବିପନ୍ନ ଅବସ୍ଥାରେ ଅଛନ୍ତି। ସବୁ ପଞ୍ଚାୟତ ପ୍ରାୟ ଜଳ ପାଣି ଘେରରେ ଅଛନ୍ତି ସବୁ ପଞ୍ଚାୟତ ଲୋକ ଏବଂ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ଦେବା ଦୂରର କଥା, ଲୋକଙ୍କୁ ଆତ୍ମବିଶ୍ୱାସ ଦେବା ପାଇଁ ତୁରନ୍ତ ସରକାର ତ ବାରମ୍ବାର କହୁଛନ୍ତି, ଭୁବନେଶ୍ୱରରେ ଯେତେବେଳେ SRC କିଛି ପ୍ରେସମିଟ୍ ପ୍ରେସ୍ ବାର୍ତ୍ତା ଦେଉଛନ୍ତି ବା ଯିଏ ଯନ୍ତ୍ରୀ ଅଛନ୍ତି ସିଏ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ବନ୍ୟାଞ୍ଚଳ କିଛି ବୁଲିଥିଲେ, ତାଙ୍କ କହିବା କଥା ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚୁଛି, ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି ରନ୍ଧା ଖାଦ୍ୟ ପହଞ୍ଚାଯାଉଛି, ଓଡ୍ରାଫ୍ NDRF ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଏତେ ସବୁ ଦାବି କରୁଛନ୍ତି ଆପଣ? ସବୁ ପଞ୍ଚାୟତ, ଆପଣ ସବୁ ପଞ୍ଚାୟତ ହଉ ରେଣ୍ଡମ୍ଲି କେଉଁ ପଞ୍ଚାୟତ ବି ଟାଇମ୍ ଯେତେ ଅଛି ବୁଲି ଦିଅନ୍ତୁ, ଯଦି ସରକାର ରନ୍ଧା ଖାଦ୍ୟ ଗୋଟିଏ ଜାଗାରେ କେଉଁଠି ଓଡ଼ିଶାରେ ଦେଇଥିବେ ରନ୍ଧା ଖାଦ୍ୟ, ଓଡ଼ିଶାରେ ଇଏ ବିଧାନସଭାରେ ତ ରନ୍ଧା ଖାଦ୍ୟ କେଉଁଠି ଦିଆ ହେଉନି, ବିନା ଦ୍ୱିଧାରେ ମୁଁ କହିବି।